ନମସ୍କାର, ବନ୍ଦେ ଉତ୍କଳ ଜନନୀ। ଭାରତୀୟ ସଂସ୍କୃତିରେ ଯୌଥ ପରିବାର ବା ଜଏଣ୍ଟ ଫ୍ୟାମିଲି ସିଷ୍ଟମ୍ ଏକ ମଜବୁତ ଆଧାରସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବନି। ଏହି ଜଏଣ୍ଟ ଫ୍ୟାମିଲି ସିଷ୍ଟମ୍ ସହଯୋଗ, ସମ୍ମାନ, ଆତ୍ମୀୟତା ଏବଂ ଏକତାର ଚିହ୍ନ ଥିଲା। କିନ୍ତୁ ଆଜି ଏହି ସୁନ୍ଦର ପରିବାର ବ୍ୟବସ୍ଥା ଧୀରେ ଧୀରେ ଭଙ୍ଗ ହେଉଛି। ଆଜି ନୁହେଁ, ଏହାର ପ୍ରାରମ୍ଭ ବିଗତ 40-50 ପୂର୍ବରୁ ହେଲାଣି। ଚାଲନ୍ତୁ ବୁଝିବା, ପରିବାର ବ୍ୟବସ୍ଥା ଭାଙ୍ଗିବାର ମୂଳ କାରଣ କ'ଣ? ସମାଜ ବିଜ୍ଞାନୀ, ଯାହାଙ୍କୁ ଆପଣ ସୋସିଆଲ ସାଇଣ୍ଟିଷ୍ଟ ବି କହନ୍ତି, ସେମାନଙ୍କ ଗବେଷଣା ଏବଂ ପର୍ଯ୍ୟବେକ୍ଷଣ ଉପରେ ଆଧାର କରି ଆମେ ଯୌଥ ପରିବାର, ଜଏଣ୍ଟ ଫ୍ୟାମିଲି ସିଷ୍ଟମ୍ ଭାଙ୍ଗିବା ସହ ଜଡ଼ିତ ଅନେକ ବିଷୟ ଜାଣିବାକୁ ପାଉଛୁ। ଚାଲନ୍ତୁ ଦେଖିବା, ଯୌଥ ପରିବାର ଭାଙ୍ଗିବାର ପ୍ରଥମ କାରଣ କ'ଣ? ବହୁତ ଗୁଡ଼ା କାରଣ ମଧ୍ୟରୁ ପ୍ରଥମ କାରଣ ହେଉଛି lack of space in cities। ଏ ଅଭ୍ୟାସ ଆରମ୍ଭ ହୋଇଥିଲା ସହରରୁ। ସହରର ଘର ଛୋଟ ଏବଂ ମହଙ୍ଗା ଥିବାରୁ ବଡ଼ ପରିବାର ରହିପାରେନି। ଯୌଥ ପରିବାର ବିଘଟନ ପ୍ରଥମେ ସହରରୁ ଆରମ୍ଭ ହୋଇଥିଲା, କାରଣ ସହରରେ ଘର କିମ୍ବା ଜାଗା ମହଙ୍ଗା। ପରିବାର ଯେମିତି ଯେମିତି ବଡ଼ ହେଲା, ପୁରୁଣା ଘରେ ରହିବା ସମ୍ଭବ ହେଲାନି। ସେଠି ସମସ୍ୟା ଆସିଲା ପରିବାର ଭିତରେ। ଏହା ସହ ଖୋଜା ଚାଲିଲା ନୂଆ ଘରର। ଦ୍ୱିତୀୟ, ଫ୍ୟାମିଲି କନଫ୍ଲିକ୍ଟ ଆଉ ଇଗୋ କ୍ଲାସେସ୍। ପ୍ରତ୍ୟେକ ପିଢ଼ିର ବା ଜେନେରେସନ୍ସର ଭିନ୍ନ ମତ ଓ ଦୃଷ୍ଟିକୋଣ ଥିବାରୁ ଘରେ କନ୍ଦଳ ଆରମ୍ଭ ହେଲା। ଜଏଣ୍ଟ ଫ୍ୟାମିଲି ଷ୍ଟ୍ରକ୍ଚର ଧୀରେ ଧୀରେ ଭଙ୍ଗ ହେଉଛି, ଦୂରତା ପାଇଁ ନୁହଁ, ବରଂ ପାର୍ଥକ୍ୟ ଯୋଗୁଁ। Not because of distance, it is happening because of differences. So ଏଥିରେ ଦେଖିବା, ଡେଲି ଲାଇଫରେ ଛୋଟ ଛୋଟ ଇସ୍ୟୁକୁ ନେଇକି କେମିତି ପାର୍ଥକ୍ୟ ବଢ଼ି ଚାଲିଛି। ଯେମିତିକି ଉଦାହରଣ ସ୍ୱରୂପ, କିଏ କ'ଣ ଖାଇଲା, କିଏ କେଉଁଠିକି ବୁଲିଗଲା, ତା ପୁଅ ଝିଅଙ୍କ ପାଇଁ କେଉଁ ଡ୍ରେସ୍ ଆସିଲା, ମୋ ଛୁଆଙ୍କ ପାଇଁ ଆସିଲାନି, ତା ବନ୍ଧୁକୁ କେମିତି ସମ୍ମାନ ମିଳିଲା, ମୋ ବନ୍ଧୁକୁ କାହିଁକି ମିଳିଲାନି, କିଏ କିଚେନରେ କେତେ ସମୟ ଦେଲା, ଏଇଭଳି ଛୋଟ ଛୋଟ କଥାରୁ ଦ୍ୱନ୍ଦ୍ୱ ବଢ଼ି ଚାଲିଛି। ତା ବ୍ୟତୀତ ଇଗୋ କ୍ଲାସ୍। ଇଗୋ କ୍ଲାସ୍ କାହା ଭିତରେ? ବଡ଼ ଏବଂ ଛୋଟଙ୍କ ମଧ୍ୟରେ। ବଡ଼ମାନେ କହିବେ, ମୁଁ ଥାଉ ଥାଉ ପରିବାରରେ ଏମିତି ହୋଇପାରିବନି। କିନ୍ତୁ ଛୋଟମାନେ କହିବେ, ଆପଣମାନେ ବୁଝିପାରିବେନି, ଦୁନିଆ ବହୁତ ଆଗକୁ ବଢ଼ିଯାଇଛି, ତେଣୁ ଆପଣଙ୍କୁ ବଦଳିବା ଆବଶ୍ୟକ, ନହେଲେ ଚଳିବା ମୁସ୍କିଲ ହେବ। ତେଣୁ ସମ୍ମାନ, ସହଯୋଗ, ସମ୍ବାଦ ଅଭାବରେ ଯୌଥ ପରିବାରର ମୂଳଦୁଆ, ଫାଉଣ୍ଡେସନ ଦୁର୍ବଳ ହୋଇପଡ଼ୁଛି ଧୀରେ ଧୀରେ। Third point, education and independent thinking, ଯେଉଁଟାକି ଶିକ୍ଷା ଏବଂ ସ୍ୱାଧୀନ ବିଚାରଧାରା। ସାଧାରଣତଃ ଉଚ୍ଚ ଶିକ୍ଷା ଲୋକଙ୍କୁ ନିଷ୍ପତ୍ତି ନେବା ପାଇଁ ପ୍ରେରଣା ଦିଏ। କିନ୍ତୁ ବ୍ରିଟିଶ ଶିକ୍ଷା ଆମ ଦେଶକୁ ଅଲଗା ଚିନ୍ତାଧାରା, ଦୃଷ୍ଟିକୋଣ ଓ ବ୍ୟକ୍ତିଗତ ସ୍ୱାଧୀନତାର ଧାରଣାକୁ ଜନ୍ମ ଦେଲା। ପୂର୍ବରୁ ପରିବାରର ନିଷ୍ପତ୍ତି ଏକାଠି ହେଉଥିଲା, କିନ୍ତୁ ଶିକ୍ଷା ଆସିବା ପରେ ଲୋକ ସ୍ୱତନ୍ତ୍ର ଭାବେ ଚିନ୍ତା କରିବା ପ୍ରାରମ୍ଭ କଲେ। ଯିଏ ପଢ଼ିନି, ତାକୁ ହୀନ ଦୃଷ୍ଟିରେ ଦେଖିଲେ। ଏହି ବ୍ୟକ୍ତିଗତ ମାନସିକତା ଜଏଣ୍ଟ ଫ୍ୟାମିଲିର ଏକତା ସହିତ ମିଶି ପାରିଲାନି। ଧୀରେ ଧୀରେ ଲୋକ ଆପଣା ପ୍ରାଇଭେସିକୁ ବେଶୀ ମୂଲ୍ୟ ଦେବାକୁ ଲାଗିଲେ। ଏଭଳି ଭାବେ ଆଧୁନିକ ଶିକ୍ଷା ଓ ସ୍ୱାଧୀନ ଚିନ୍ତାଧାରା ଯୌଥ ପରିବାରର ଭାଙ୍ଗିବାର ଏକ ନିର୍ବାକ କିନ୍ତୁ ଶକ୍ତିଶାଳୀ କାରଣ ହେଲା। ମୋର ଫୋର୍ଥ ପଏଣ୍ଟ, ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ, ଆର୍ଥିକ ସ୍ୱାଧୀନତା। ଆଗରୁ ପରିବାରରେ ଜଣେ ରୋଜଗାର କରୁଥିଲା, 5, 10, 15 ଲୋକଙ୍କର ପେଟ ପାଳୁଥିଲା। ଅନ୍ୟମାନେ ହୁଏତ ରୋଜଗାର କମ୍ କରୁଥିଲେ, ଜଣେ ଅଧିକ କରୁଥିଲା। ସମୟ ସହ ପରିବାରର ଅଧିକ ସଦସ୍ୟ ରୋଜଗାରକ୍ଷମ ହେଲେ। ତା ସହ ପ୍ରାରମ୍ଭ ହେଲା ସ୍ୱାଧୀନ ଭାବେ ରହିବା, ଏକା ରହିବାର ବିଚାରଧାରା। ଏବେ ପତି ପତ୍ନୀ ଦୁହେଁ ରୋଜଗାରକ୍ଷମ। ଯୁବପିଢ଼ି ମଧ୍ୟ ଆର୍ଥିକ ଭାବେ ସ୍ୱାଧୀନ। ଏହି ସ୍ୱାଧୀନତା ତାଙ୍କୁ ଅଲଗା ରହିବା ଓ ନିଜେ ନିଷ୍ପତ୍ତି ନେବାର ଆତ୍ମବିଶ୍ୱାସ ଦେଲା। ଫଳରେ ଯୌଥ ପରିବାର ଦୁର୍ବଳ ହୋଇପଡ଼ିଲା। ଆଗରୁ ମିଶିକି ଡିସାଇଡ଼୍ କରୁଥିଲେ ପରିବାରରେ କ'ଣ ହେବ, ଏବେ ଯୁବାପିଢ଼ି ନିଜେ ନିଜେ ଡିସିଜନ୍ ନେବା ଆରମ୍ଭ କଲେ। ମୋର ଫିଫ୍ଥ ପଏଣ୍ଟ ହେଲା ଅର୍ବାନାଇଜେସନ୍ ଏବଂ ମାଇଗ୍ରେସନ୍, ସହରୀକରଣ ଏବଂ ତା ପାଇଁ ସ୍ଥାନାନ୍ତରଣ। ସହରୀକରଣ ଓ ସ୍ଥାନାନ୍ତରଣ ଭାରତରେ ସଂଯୁକ୍ତ ପରିବାର ପ୍ରଣାଳୀର ଭଙ୍ଗ ହେବାର ଅନ୍ୟ ଏକ ମୁଖ୍ୟ କାରଣ। ଲୋକ ବର୍ତ୍ତମାନ ଚକଚକିଆ ସହରକୁ, ସହରର ଜୀବନକୁ ଆକର୍ଷଣୀୟ ଭାବେ ଦେଖୁଛନ୍ତି। ସେଠାରେ ଥିବା ବିଭିନ୍ନ ସୁବିଧା ପାଇଁ ସହରକୁ ଯିବା ପସନ୍ଦ କରୁଛନ୍ତି, ହୁଏତ ଏଜୁକେସନ୍, ହେଲ୍ଥ ଫ୍ୟାସିଲିଟି। ଅନେକଙ୍କ ପାଇଁ ସହରରେ ରହିବା ଏକ ଗରିମାର ଅନୁଭୂତି ମଧ୍ୟ, ଷ୍ଟେଟସ୍ ସିମ୍ବଲ ହେଲାଣି। ଏହି ପରିପ୍ରେକ୍ଷୀରେ ଲୋକେ ଏବେ ଗ୍ରାମକୁ ଅନୁନ୍ନତ, ଅସୁବିଧାଜନକ ଭାବେ ଦେଖୁଛନ୍ତି। ଏହା ପରିଣତିରେ ଯିଏ ସହରରେ ରହିଲା, ସେ ସହରରେ ରହିଗଲା, ଯିଏ ଗାଁରେ ରହିଛି, ସେ ଗାଁରେ ରହିଗଲା। ଯୌଥ ପରିବାର ଧୀରେ ଧୀରେ ଏଥିପାଇଁ ଭାଙ୍ଗି ଯାଉଛି ଏବଂ ନ୍ୟୁକ୍ଲିୟର ପରିବାରର ସଂଖ୍ୟା ବଢ଼ୁଛି। ସିକ୍ସ ପଏଣ୍ଟ ହେଲା ୱେଷ୍ଟର୍ଣ୍ଣ ଇନଫ୍ଲୁଏନ୍ସ। ଏଇଟା ଗୋଟେ ବହୁତ ବଡ଼ କାରଣ। ସମସ୍ତେ ଅନୁଭବ କରିପାରୁଥିବେ ପାଶ୍ଚାତ୍ୟର ପ୍ରଭାବ ଆମ ଜୀବନରେ କେମିତି ଅଛି। ଆଜି ପାଶ୍ଚାତ୍ୟ ପ୍ରଭାବ ଆମ ଜୀବନଶୈଳୀ ଏବଂ ଚିନ୍ତାଧାରାକୁ ଗଠନ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ବ୍ୟକ୍ତି ନିଜ ସ୍ୱାଧୀନତା, ପ୍ରାଇଭେସି ଓ ନିଜର ଜୀବନ ଉପରେ ଅଧିକ ଗୁରୁତ୍ୱ ଦେଉଛି, ଯେଉଁଟାକି ଇଣ୍ଡିଭିଜୁଆଲିଜିମ୍। ଖାଦ୍ୟପେୟରେ ପରିବର୍ତ୍ତନ ହେଇଛି, ବେଶଭୂଷା, ବ୍ୟବହାର ବହୁତ ପରିବର୍ତ୍ତନ ହେଇଛି। ପାଶ୍ଚାତ୍ୟର ପ୍ରଭାବରେ, ପାଶ୍ଚାତ୍ୟ ସଂସ୍କୃତି ଓ ମିଡ଼ିଆର ପ୍ରଭାବରେ ଯୁବପିଢ଼ି ନ୍ୟୁକ୍ଲିୟର ଫ୍ୟାମିଲି ବା ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ ଭାବେ ରହିବା, ନିଜର ନିଷ୍ପତ୍ତିକୁ ପସନ୍ଦ କରୁଛି। ପରିବର୍ତ୍ତନ ସ୍ୱାଭାବିକ, କିନ୍ତୁ ସେହି ଦୀର୍ଘକାଳୀନ ପାରିବାରିକ ଯେଉଁ ମୂଲ୍ୟବୋଧ ଥିଲା, ଭ୍ୟାଲୁଜ୍ ଥିଲା, ଧାରଣ କରିବା ଆବଶ୍ୟକ, ଯାହା ଆମକୁ ଏକତାରେ ବାନ୍ଧି ରଖେ। କିନ୍ତୁ ପାଶ୍ଚାତ୍ୟର ବିଚାରଧାରା ଯୌଥ ପରିବାରକୁ ଭାଙ୍ଗି ଦେଇଛି। ସେଭେନ୍ ପଏଣ୍ଟ ହେଲା ଚେଞ୍ଜିଂ ଭ୍ୟାଲ୍ୟୁଜ୍ ଆଣ୍ଡ ପ୍ରାୟୋରିଟିଜ୍, ମୂଲ୍ୟବୋଧ ଏବଂ ପ୍ରାଥମିକତାର ପରିବର୍ତ୍ତନ। କ'ଣ ମୂଲ୍ୟବୋଧ ଥିଲା? ଆଜିର ଯେଉଁ ସମାଜରେ ଯେଉଁ ଫାଷ୍ଟ ପେସ୍ରେ ଯେଉଁ ଲାଇଫ୍ ଚେଞ୍ଜ ହେଇ ହେଇ ଚାଲିଛି, ଲୋକଙ୍କର ଭ୍ୟାଲ୍ୟୁ ସିଷ୍ଟମ୍, ମୂଲ୍ୟବୋଧ ମଧ୍ୟ ବଦଳି ଯାଇଛି। ନିଜର ସଫଳତା, କରିୟର ଏବଂ ପ୍ରାଇଭେସି, ଗୋପନୀୟତାକୁ ଲୋକ ପ୍ରାଥମିକତା ଦେଉଛନ୍ତି। ପରିବାର ସହିତ ରହିଲେ ତାଙ୍କୁ ପ୍ରାଇଭେସି ମିଳିବନି, ପ୍ରାଥମିକତା ଦେଉଛନ୍ତି। ପୂର୍ବରୁ ପରିବାରରେ ସମସ୍ତଙ୍କ ଉନ୍ନତିର ଚିନ୍ତା ସମସ୍ତେ ମିଶିକି କରୁଥିଲେ। ଏବେ କିନ୍ତୁ ନିଜେ ଖାଇଲେ ବାପର ନା। ଏହା ଫଳରେ କ'ଣ ହେଉଛି? ଏକତା ଏବଂ ମିଳିତ ନିଷ୍ପତ୍ତି ନେବା ଧୀରେ ଧୀରେ କ୍ଷୀଣ ହୋଇଯାଉଛି। ଇଭେନ୍ ଏମିତି ହେଉଛି ଯେ ବଡ଼ ପରିବାର ସାଙ୍ଗରେ ବସି ଡିସାଇଡ଼୍ କରିବା ପାଇଁ ବି ରାଜି ନୁହନ୍ତି, କାରଣ ତାଙ୍କୁ ଲାଗୁଛି ଏହା ବାଧା ସୃଷ୍ଟି କରୁଛି। ନିଜେ ଡିସାଇଡ଼୍ କରୁଛନ୍ତି। ଏଇଭଳି ଧୀରେ ଧୀରେ ଯୌଥ ପରିବାର ପ୍ରଣାଳୀରେ ଭଙ୍ଗ ହେଉଛି ଏବଂ ନ୍ୟୁକ୍ଲିୟର ପରିବାର ବଢ଼ୁଛି। ମୋର ଲାଷ୍ଟ ପଏଣ୍ଟ ହେଲା delay in marriage and relationship, ବିବାହରେ ବିଳମ୍ବ ଏବଂ ସମ୍ବନ୍ଧରେ କ'ଣ କ'ଣ ତ୍ରୁଟି ଆସିଛି। ଆଜି ଖୁବ୍ ଗତିରେ ପରିବର୍ତ୍ତନ ହେଉଥିବା ସମାଜରେ ଅନେକ ଯୁବକ ଯୁବତୀ ବିବାହରେ ବିଳମ୍ବରେ ବିବାହ କରୁଛନ୍ତି। ସେମାନେ ନିଜର କରିୟର ପାଇଁ, ଇଣ୍ଡିପେଣ୍ଡେନ୍ସ ପାଇଁ ବ୍ୟକ୍ତିଗତ ବିକାଶକୁ ଅଧିକ ମୂଲ୍ୟ ଦେଉଛନ୍ତି। ଏହାର ପରିଣାମରେ କ'ଣ ହେଉଛି? ଜଏଣ୍ଟ ଫ୍ୟାମିଲିରେ ନୂଆ ପିଢ଼ିର କମ୍ୟୁନିକେସନ୍ କମିଯାଉଛି ବା ଅଲମୋଷ୍ଟ ବନ୍ଦ ହୋଇଯାଉଛି। ଏକା ରହିବାର ଏବଂ ସ୍ୱାଧୀନ ଭାବେ ରହିବାର ଅଭ୍ୟାସ ହେବା ପରେ ଜଏଣ୍ଟ ଫ୍ୟାମିଲିକୁ ଫେରିବା କଠିନ ହେଇଯାଏ। ଯିଏ କରିୟର ପାଇଁ ସହରରେ ରହିଲା, ସିଏ କେବେ ଆଉ ପରିବାର ସହିତ ଆସି ରହିବା ପାଇଁ ଚାହୁଁନି। ଏଇଠୁ ଆରମ୍ଭ ହୁଏ ପରିବାରର ବିଘଟନ। ମୋ ପାଖରେ ଥିଲା ଏଇ ଆଠଟି ବିନ୍ଦୁ। ଯଦି ଆପଣଙ୍କ ପାଖରେ ଆଉ କିଛି ଯୋଡ଼ିବା ପାଇଁ ଥାଏ, ତାହେଲେ ଦୟାକରି କମେଣ୍ଟ ବକ୍ସରେ ଲେଖନ୍ତୁ, ତାକି ମୁଁ ଆଗାମୀ ଭିଡ଼ିଓରେ ଆଉ ଏଇ କଥାକୁ ଯୋଡ଼ି ପାରିବି ଆପଣଙ୍କ ନାଁ ସହ। ଏତିକି କହିବାର ଥିଲା। ନମସ୍କାର।